ବନ୍ଧୁମାନେ, ଆପଣଙ୍କୁ କେବଳ 100 କେଜି ମିଠା ବାଣ୍ଟିବାକୁ ପଡ଼ିପାରେ। ଏକ ବିରାଟ ଖୁସି ଖବର ଆସିଛି ଏବଂ ଏକ ବିଶାଳ ଅପ୍ରତ୍ୟାଶିତ ଉପହାର ଆପଣଙ୍କ ପାଖକୁ ଆସୁଛି। ମିଠା ପାଇଁ ଶୀଘ୍ର ଅର୍ଡର ଦିଅନ୍ତୁ, ସମୟ କମ୍ ଅଛି। ଆଜି ଅପରାହ୍ନରୁ ଆରମ୍ଭ କରି ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନ ଅତ୍ୟନ୍ତ ଆନନ୍ଦରେ ପରିପୂର୍ଣ୍ଣ ହେବ। ଯେପରି ଆପଣ ଜାଣନ୍ତି, ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଏବେ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣ ପରେ ଅନୁତାପ କରିପାରନ୍ତି। ନବଦେବୀ, ମହାଦେବ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମିଳିତ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଗ୍ରହ ଗୁଡ଼ିକ ଶୁଭ ଘଟଣା ଗୁଡ଼ିକର ସଂକେତ ଦେଇଛନ୍ତି। ଆପଣ ନବଦେବୀ ଏବଂ ନବଗ୍ରହ ଉଭୟଙ୍କର ବିଶେଷ କୃପା ପାଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ମିଠା ଅର୍ଡର କରିବା ପାଇଁ କହୁଛି। ଏକ ମହାନ ଖବର ଆପଣଙ୍କ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛି। ବନ୍ଧୁମାନେ, ଏହି ବାର୍ତ୍ତା ସେମାନଙ୍କ ପାଇଁ ଯେଉଁମାନେ ଗତ କିଛି ମାସ ଧରି ବହୁତ ସଂଘର୍ଷ କରୁଛନ୍ତି, ଚିନ୍ତା ଏବଂ ପ୍ରତୀକ୍ଷାରେ ସମୟ ବିତାଉଛନ୍ତି। ଯଦି ଆପଣଙ୍କ ମନରେ ବାରମ୍ବାର ଏହି ପ୍ରଶ୍ନ ଆସୁଛି ଯେ ମୁଁ ମୋର କଠିନ ପରିଶ୍ରମର ଫଳ କେବେ ପାଇବି, ତେବେ ଏହି ଜ୍ୟୋତିଷ ବିଶ୍ଳେଷଣ ବିଶେଷ ଭାବରେ ଆପଣଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପ୍ରକୃତରେ ବିଶେଷ। ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ, କାରଣ ମହାଦେବଙ୍କର ଆଶୀର୍ବାଦ, ପ୍ରମୁଖ ଦେବତା ଏବଂ ଗ୍ରହମାନଙ୍କର ଆଶୀର୍ବାଦ ସହିତ ଆପଣଙ୍କ ଉପରେ ସ୍ପଷ୍ଟ ଭାବରେ ପଡ଼ୁଛି। ଆପଣଙ୍କ ଶତ୍ରୁ କିମ୍ବା ପ୍ରତିକୂଳ ପରିସ୍ଥିତି ଯାହା କରିବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ଆପଣଙ୍କର କ୍ଷତି କରିପାରିବେ ନାହିଁ, କାରଣ ଆପଣଙ୍କ ପାଖରେ ସଙ୍କଟ ମୋଚନଙ୍କର ବିଶେଷ କୃପା ମଧ୍ୟ ଆପଣଙ୍କୁ ସୁରକ୍ଷା ଦେଉଛି। କଳ୍ପନା କରନ୍ତୁ, ଯଦି ଆପଣଙ୍କ ଜୀବନରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଲା ଯେ ଆପଣ ଆପଣଙ୍କ ପରିବାର ଏବଂ ବନ୍ଧୁମାନଙ୍କ ସହିତ ମିଠା ବାଣ୍ଟିବାକୁ ଯାଉଛନ୍ତି। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ଗ୍ରହମାନଙ୍କର ଗତି ଏକ ନୂତନ ସୁଯୋଗର ଦ୍ୱାର ଖୋଲିବାକୁ ଯାଉଛି, ପରିବର୍ତ୍ତନ ଯାହା ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରେ। ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଏସବୁ ବିଷୟରେ କହିବି। ଏହି ସମୟ ମଧ୍ୟରେ ଆପଣ ସେହି ମିଠା ପାଇଁ ଏକ ଅର୍ଡର ଦେଇପାରିବେ, କାରଣ ପ୍ରକୃତରେ ଆପଣଙ୍କ ପାଇଁ ଏକ ମହାନ ଖବର ଆସୁଛି। ଗ୍ରହ ଗତିରେ ହଠାତ୍ ପରିବର୍ତ୍ତନ ଆପଣଙ୍କ ଭାଗ୍ୟକୁ ବଦଳାଇବାକୁ ଯାଉଛି। ଆପଣଙ୍କର ଅପୂର୍ଣ୍ଣ ସ୍ୱପ୍ନ ସତ ହେବାକୁ ଯାଉଛି। ବର୍ତ୍ତମାନ ଗୁରୁ ଅନେକ ଲୋକଙ୍କ କୁଣ୍ଡଳୀ ଉପରେ ଏକ ମଙ୍ଗଳକାରୀ ପ୍ରଭାବ ପକାଇବା ପାଇଁ ଅବସ୍ଥିତ। ଗୁରୁ ଜ୍ଞାନ, ସମ୍ମାନ, ଧନ ଏବଂ ପ୍ରଗତିର ପ୍ରମୁଖ କର୍ତ୍ତା ମଧ୍ୟ। ଫଳସ୍ୱରୂପ ଆପଣ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ଏବଂ ସମ୍ମାନ ପାଇବାର ସମ୍ଭାବନା ଅଛି। ଏହି ସମୟରେ ଶୁକ୍ର ଆରାମ, ବିଳାସ ଏବଂ ଆର୍ଥିକ ସୁଯୋଗରେ ବୃଦ୍ଧି କରିବାର ସଂକେତ ଦେଉଛନ୍ତି। ଯଦି ଆପଣ କଠିନ ପରିଶ୍ରମ ଜାରି ରଖନ୍ତି, ତେବେ ଏହି ଗ୍ରହ ଗୁଡ଼ିକର ସକାରାତ୍ମକ ପ୍ରଭାବ ଆପଣଙ୍କ ପାଇଁ ନୂତନ ପଥ ପ୍ରକାଶ କରିପାରିବ, କେବଳ ସଫଳତା, ଖୁସି ଏବଂ ସମ୍ମାନ ପାଇଁ ପଥ। ଆପଣ ସମସ୍ତ ଆନନ୍ଦ ପାଇବାକୁ ଯାଉଛନ୍ତି। ତଥାପି ବନ୍ଧୁମାନେ, ଆପଣ କିଛି କ୍ଷେତ୍ରରେ ଭୁଲ କରୁଥିବେ। ମନେ ରଖନ୍ତୁ, କେହି କେବେ ବି ଭୁଲ କରିବା ଉଚିତ ନୁହେଁ କିମ୍ବା ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହେଁ କିମ୍ବା ଶତ୍ରୁମାନଙ୍କୁ କମ୍ ଆକଳନ କରିବା ଉଚିତ ନୁହେଁ। ସର୍ବଦା ସତ୍ୟ ପଥରେ ଚାଲନ୍ତୁ ଏବଂ ଈଶ୍ୱରଙ୍କ ନାମ ଜପ କରନ୍ତୁ। ଆନନ୍ଦ ସମୟରେ ହେଉ କିମ୍ବା ପ୍ରତିକୂଳ ସମୟରେ, ପ୍ରତ୍ୟେକ ପରିସ୍ଥିତିରେ ଦେବତାମାନଙ୍କର ନାମ ଜପ କରନ୍ତୁ, କାରଣ ସେମାନଙ୍କର ଦିବ୍ୟ କୃପା ଆପଣଙ୍କ ଉପରେ ଅବତରଣ ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ପାଖକୁ ଆସୁଥିବା ଉପହାର ଆପଣଙ୍କ ଜୀବନର ସର୍ବୋତ୍ତମ ପର୍ଯ୍ୟାୟରେ ଆସିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଯେତେବେଳେ ଶୁଭ ଗ୍ରହମାନଙ୍କର ସମର୍ଥନ ଜଣଙ୍କର ନିରନ୍ତର ପ୍ରୟାସ ସହିତ ସମାନ ହୁଏ, ସେତେବେଳେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୁଣି ଆଗକୁ ବଢ଼ିବା ଆରମ୍ଭ କରେ। ପ୍ରକୃତରେ ନିଯୁକ୍ତି କିମ୍ବା ନୂତନ ବ୍ୟବସାୟ ସୁଯୋଗ ସମ୍ବନ୍ଧୀୟ ଶୁଭ ଖବର ପ୍ରାୟତଃ ଆସିଥାଏ। ପରିବାର ମଧ୍ୟରେ ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟ କିମ୍ବା ଶୁଭ ସମାଚାର ପାଇବାରେ ଗତି ଆସିବାର ସମ୍ଭାବନା ଥାଏ। ଆପଣଙ୍କର ଅପୂର୍ଣ୍ଣ ସ୍ୱପ୍ନ ଆଗକୁ ବଢ଼ିବା ଆରମ୍ଭ କରିବ ଏବଂ ଶେଷରେ ଫଳପ୍ରାପ୍ତ ହେବ। ଯେକୌଣସି ଅପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ତେଣୁ ଏହି ଭିଡ଼ିଓକୁ ହାତ ଛଡ଼ା କରନ୍ତୁ ନାହିଁ। କେତେକ ସମୟରେ ଆମ ଜୀବନରେ ଘଟୁଥିବା ସମସ୍ତ ଘଟଣା ଆମ ନିଜ ମଙ୍ଗଳ ପାଇଁ ଘଟେ। ବନ୍ଧୁମାନେ, ଆପଣ ଏହା ସମ୍ପୂର୍ଣ୍ଣ ସଠିକ ଭାବରେ ଶୁଣୁଛନ୍ତି। ଶୁକ୍ର ବର୍ତ୍ତମାନ ଆପଣଙ୍କ ପ୍ରତି ଅନୁକୂଳ ରହୁଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଦ୍ୱାରା ହିଁ ଖୁସି ଆପଣଙ୍କ ଜୀବନରେ ପ୍ରବେଶ କରିବ। ଆପଣ ଖୁବ୍ ଶୀଘ୍ର ଶୁଭ ଖବର ପାଇବେ, କାରଣ ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ରହୁଛି। ଆପଣ ଗଭୀର ଭାବରେ କଷ୍ଟ ପାଉଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କର ସମସ୍ୟା ସମ୍ପୂର୍ଣ୍ଣ ସମାପ୍ତ ହେବ, ଯାହା ଆପଣଙ୍କର ଜୀବନରେ ଏକ ନୂତନ ଆରମ୍ଭ ହେବ। ଏବେ ଆପଣ ଆଗକୁ ବଢ଼ିବାରେ ଆପଣଙ୍କୁ କିଛି ବି ରୋକିପାରିବ ନାହିଁ। କେବଳ ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଯେଉଁମାନେ ନିଜ ଉପରେ ବିଶ୍ୱାସ କରନ୍ତି, ସେମାନେ ଯେଉଁଠାକୁ ବି ଯାଆନ୍ତି, ସେଠାରେ ସଫଳତା ପାଆନ୍ତି। ବନ୍ଧୁମାନେ, ତେବେ ମହାଲକ୍ଷ୍ମୀ ଆପଣଙ୍କର ପରିସ୍ଥିତିକୁ ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଜୀବନକୁ ସ୍ୱର୍ଗରେ ପରିଣତ କରିବେ। ମୁଁ ପୁନର୍ବାର କହିବାକୁ ଚାହେଁ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ନବଦେବୀ ମା ଶୈଳପୁତ୍ରୀଙ୍କ ଠାରୁ ଆରମ୍ଭ କରି ମା ସିଦ୍ଧିଦାତ୍ରୀଙ୍କ ପର୍ଯ୍ୟନ୍ତ ଆପଣଙ୍କ ଉପରେ ସେମାନଙ୍କର ଆଶୀର୍ବାଦ ବୃଷ୍ଟି କରୁଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଶକ୍ତି, ସାହସ, ଜ୍ଞାନ ଏବଂ ସଫଳତାର ପ୍ରତୀକ। ଦୁଃଖ ଦୂରକାରୀ ମାତା, ଆପଣ ଅପାର ଆନନ୍ଦ ଅନୁଭବ କରିବାକୁ ଯାଉଛନ୍ତି। ଏହି ସମୟରୁ ଆପଣଙ୍କ ଜୀବନ ପରିବର୍ତ୍ତନ ହେବାକୁ ସ୍ଥିର ହୋଇଛି। ଆପଣ କେବଳ ଗୋଟିଏ ନୁହେଁ, ବରଂ ଅନେକ ଆଶ୍ଚର୍ଯ୍ୟଜନକ ଖବର ପାଇବେ। ବିଶ୍ୱାସ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ସତ୍ୟ କହୁଛି। ସର୍ବଶକ୍ତିମାନଙ୍କର ଦିବ୍ୟ ଖେଳକୁ ସାକ୍ଷୀ ରଖନ୍ତୁ। ଏହା ଏପରି କିଛି ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଆନନ୍ଦରେ ନଚାଇ ଦେବ। ଅଗଷ୍ଟ ମାସରେ ଆପଣ ଏପରି ଏକ ଉପହାର ପାଇବାକୁ ଯାଉଛନ୍ତି, ଯାହା ଆପଣ କେବେ ଜାଣିନାହାନ୍ତି। ଯଦି ଆପଣ ବିଶ୍ୱାସ ଏବଂ ସକାରାତ୍ମକ ମାନସିକତା ସହିତ ଜୀବନରେ ଆଗକୁ ବଢ଼ନ୍ତି, ତେବେ ଈଶ୍ୱରଙ୍କ କୃପା ଆପଣଙ୍କୁ ମାନସିକ ଶାନ୍ତି ଏବଂ ଆତ୍ମବିଶ୍ୱାସ ପ୍ରଦାନ କରିପାରିବ। ଏହା ବ୍ୟତୀତ ମନେ ରଖନ୍ତୁ ଯେ ଭଗବାନ ବିଷ୍ଣୁ, ବ୍ରହ୍ମାଣ୍ଡର ରକ୍ଷକ ଏବଂ ସୁରକ୍ଷାର ପ୍ରତୀକ, ଆପଣଙ୍କୁ ଏକ ନୂତନ ଜୀବନ ପ୍ରଦାନ କରିବାକୁ ଚିନ୍ତା କରୁଛନ୍ତି। ଭଗବାନ ସର୍ବଦା ଜ୍ଞାନ ଏବଂ ସଠିକ ନିଷ୍ପତ୍ତି ଗ୍ରହଣକୁ ପ୍ରେରଣା ଦିଅନ୍ତି। ସର୍ବଦା ଆପଣଙ୍କୁ ଧାର୍ମିକ ପଥରେ ଚାଲିବାକୁ ଉତ୍ସାହିତ କରନ୍ତି। ଯେତେବେଳେ ଈଶ୍ୱର କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ସାହସ ପ୍ରଦାନ କରନ୍ତି, ତାଙ୍କର କୃପା ଏହା ବୁଝାଏ ନାହିଁ ଯେ ସବୁକିଛି ଆପଣଙ୍କୁ ବିନା ପ୍ରୟାସରେ ହସ୍ତାନ୍ତର କରାଯିବ, ବରଂ ଏହା ସଠିକ ସମୟରେ ସଠିକ ସୁଯୋଗର ସମ୍ମୁଖୀନ ହେବାର ସମ୍ଭାବନାକୁ ବୃଦ୍ଧି କରେ। ଯେପରି କୁହାଯାଏ, ଏକ ନିର୍ଦ୍ଦିଷ୍ଟ ସମୟ ପରେ ଯାହା ଘଟେ, ତାହା ଆମ ନିଜ ମଙ୍ଗଳ ପାଇଁ ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ। ଈଶ୍ୱର ଆପଣଙ୍କ ପାଇଁ ଶୁଭ ମହାଜାଗତିକ ସଂଯମ ସୃଷ୍ଟି କରିଛନ୍ତି, ଯେପରିକି ଧନ ପ୍ରାପ୍ତି ଯୋଗ, ମହାଲକ୍ଷ୍ମୀ ଯୋଗ ଏବଂ ଗଜକେଶରୀ ଯୋଗ। ଏସବୁ ସୂଚିତ କରେ ଯେ ଆପଣଙ୍କ ପାଖକୁ ସୁଖ ଏବଂ ଧନ ଆସୁଛି ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଯାଉଛି। ଆପଣ ଦେବାଦେବୀଙ୍କର ଆଶୀର୍ବାଦ ପାଇବାକୁ ଯାଉଛନ୍ତି। ବନ୍ଧୁମାନେ, ଆପଣ ଏକ ଆରାମଦାୟକ ମନୋଭାବରେ ରହିବେ ଏବଂ ଆପଣଙ୍କର ଜୀବନଶୈଳୀକୁ ଉନ୍ନତ କରିବାକୁ ଚେଷ୍ଟା କରିବେ। ଋଣ ଦିଆଯାଇଥିବା ଟଙ୍କା ଆପଣ ଫେରି ପାଇବାର ସମ୍ଭାବନା ଅଛି। ମହିଳାମାନେ ଘର ଏବଂ ସେମାନଙ୍କର ବୃତ୍ତି ମଧ୍ୟରେ ଏକ ଭଲ ସନ୍ତୁଳନ ବଜାୟ ରଖିବାରେ ସଫଳ ହେବେ। ଆପଣ ଘରୋଇ କିଣାବିକାରେ ଆଶାଠାରୁ ଅଧିକ ଖର୍ଚ୍ଚ କରିପାରନ୍ତି। ଏକ ନିର୍ଦ୍ଦିଷ୍ଟ ଯୋଜନା କାର୍ଯ୍ୟକାରୀ କରିବା ସମୟରେ ଅନ୍ୟମାନଙ୍କ ମତାମତ ଦ୍ୱାରା ପ୍ରଭାବିତ ହେବା ପରିବର୍ତ୍ତେ ନିଜର କ୍ଷମତା ଉପରେ ବିଶ୍ୱାସ କରନ୍ତୁ। ଟଙ୍କା ଋଣ ଦେବା ପୂର୍ବରୁ ପରିଶୋଧର ସର୍ତ୍ତାବଳୀ ସ୍ପଷ୍ଟ ଅଛି କି ନାହିଁ, ତାହା ନିଶ୍ଚିତ କରନ୍ତୁ। ଏହା ସହିତ ଆପଣଙ୍କ ବ୍ୟବସାୟରେ କରାଯାଇଥିବା କଠିନ ପରିଶ୍ରମ ଶୀଘ୍ର ଭଲ ଫଳାଫଳ ଦେବ। ବରିଷ୍ଠ ଅଧିକାରୀ ଏବଂ ସମ୍ମାନିତ ବ୍ୟକ୍ତିମାନଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରିବା ଲାଭଦାୟକ ପ୍ରମାଣିତ ହେବ। ଅନ୍ୟମାନଙ୍କ ସହିତ ଆପଣଙ୍କ ବ୍ୟବସାୟିକ ଯୋଜନା ବାଣ୍ଟିବେ ନାହିଁ। ଆପଣ ପରିବାର ସହିତ ଏକ ସୁଖଦ ସମୟ ମଧ୍ୟ ବିତାଇବେ, ମଜା ଏବଂ ମନୋରଞ୍ଜନରେ ପରିପୂର୍ଣ୍ଣ, ଯାହା ଆପଣଙ୍କର ପାରସ୍ପରିକ ବନ୍ଧନକୁ ମଜବୁତ କରିବ ଏବଂ ଆପଣଙ୍କୁ ପ୍ରେମ ସମ୍ପର୍କରେ ନିକଟତର କରିବ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକିଲା ରହିବାରୁ ବଞ୍ଚନ୍ତୁ, କାରଣ ପୂର୍ବ ସ୍ୱାସ୍ଥ୍ୟ ସମସ୍ୟା ପୁନର୍ବାର ଦେଖାଦେଇପାରେ। ତେଣୁ ଅବହେଳା କରନ୍ତୁ ନାହିଁ ଏବଂ ଆବଶ୍ୟକ ହେଲେ ଡାକ୍ତରୀ ପରାମର୍ଶ ନିଅନ୍ତୁ। ତଥାପି ଭୟଭୀତ ହୁଅନ୍ତୁ ନାହିଁ। ସମସ୍ୟା ସ୍ୱାସ୍ଥ୍ୟ କିମ୍ବା ଆର୍ଥିକ ସମ୍ପର୍କିତ ହେଉ, ପ୍ରଥମ ପଦକ୍ଷେପ ହେଉଛି ଧୈର୍ଯ୍ୟବାନ ରହିବା ଏବଂ ଯୁକ୍ତିଯୁକ୍ତ ଭାବରେ ଚିନ୍ତା କରିବା। ଏପରି ଭାବରେ ଆପଣ ଯେକୌଣସି ସମସ୍ୟାରୁ ମୁକ୍ତି ପାଇବେ ଏବଂ କଷ୍ଟକର ପରିସ୍ଥିତିକୁ ସଫଳତାର ସହ ମୁକାବିଲା କରିପାରିବେ। ଏକ ପାରିବାରିକ ମାମଲା ଆଶାଠାରୁ ଦ୍ରୁତ ଗତିରେ ଅଗ୍ରଗତି କରିପାରେ। ବିବାହ, ସ୍ଥାନାନ୍ତରଣ କିମ୍ବା ପରିବାର ସଦସ୍ୟଙ୍କ ଯାତ୍ରା ସମ୍ପର୍କିତ ଯୋଜନା ହଠାତ୍ ଉଭା ହୋଇପାରେ। ନିବେଶ କିମ୍ବା ଦେୟ ସମ୍ବନ୍ଧୀୟ ପ୍ରକ୍ରିୟାଗୁଡ଼ିକ ଅପ୍ରତ୍ୟାଶିତ ଭାବରେ ସମାପ୍ତ ହୋଇପାରେ। ଏକ ବ୍ୟବସାୟିକ ଚୁକ୍ତି କିମ୍ବା ଅର୍ଡର ଶୀଘ୍ର ଚୂଡ଼ାନ୍ତ ହେବାର ସମ୍ଭାବନା ଅଛି ଏବଂ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଇମେଲ, କଲ୍ କିମ୍ବା ପ୍ରସ୍ତାବ ମଧ୍ୟ ପାଇପାରନ୍ତି। ଚାକିରି ସାକ୍ଷାତକାର, ସ୍ଥାନାନ୍ତର, ନୂତନ ସ୍ଥାନରେ କର୍ମ ଏବଂ କିଛି ନୂତନ ସୁଯୋଗ, ନୂତନ ବ୍ୟବସାୟିକ ଚୁକ୍ତି ସମ୍ପର୍କରେ ଭଲ ଖବର ମିଳିବାର ସୂଚନା ଅଛି। ମାର୍କେଟିଂ, ମିଡିଆ, ଯାତ୍ରା, ଲଜିଷ୍ଟିକ୍ସ ଏବଂ ଡିଜିଟାଲ କ୍ଷେତ୍ର ସହ ଜଡ଼ିତ ଲୋକଙ୍କ ପାଇଁ ବିଶେଷ ଭାବରେ ସମୟ ଲାଭଦାୟକ ରହିବ। ତରବରିଆ ହୁଅନ୍ତୁ ନାହିଁ। ସଠିକ ସମୟରେ ନିଷ୍ପତ୍ତି ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ପ୍ରେମ ସମ୍ପର୍କ ଦ୍ରୁତ ପରିବର୍ତ୍ତନରେ ଗତି କରିପାରେ। କଥାବାର୍ତ୍ତା ଅପ୍ରତ୍ୟାଶିତ ଭାବରେ ଆରମ୍ଭ ହୋଇପାରେ କିମ୍ବା ପୂର୍ବରୁ ଥିବା ସମ୍ପର୍କ ନୂତନ ଗତି ପାଇପାରେ। ବିବାହିତ ବ୍ୟକ୍ତିମାନେ ସେମାନଙ୍କ ଜୀବନସାଥୀଙ୍କ ସହିତ ଯାତ୍ରା କରିବାର କିମ୍ବା ସ୍ୱତଃସ୍ଫୂର୍ତ୍ତ ଯୋଜନା କରିବାର ସୁଯୋଗ ପାଇପାରନ୍ତି। ଅବିବାହିତମାନେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ କିମ୍ବା ଯାତ୍ରା ସମୟରେ କାହା ସହିତ ଏକ ଭାବପ୍ରବଣ ସମ୍ପର୍କ ସ୍ଥାପନ କରିପାରନ୍ତି। ଆଜି ସମ୍ପର୍କ ଶୀଘ୍ର ଗଭୀର ହୋଇପାରେ। ବନ୍ଧୁମାନେ, ଗାଡ଼ି ଚଳାଇବା ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଜୀବନରେ ଲାଗି ରହିଥିବା ଦୀର୍ଘକାଳୀନ ସମସ୍ୟା କିମ୍ବା କୌଣସି ବି ଅପାରମ୍ପରିକ ବ୍ୟବସ୍ଥାର ଅନ୍ତ ହୋଇପାରେ। ପରିବାର ସଦସ୍ୟଙ୍କର ସ୍ଥାନାନ୍ତର, ବିବାହ କିମ୍ବା ଶିକ୍ଷାଗତ ବିକାଶ ଭଳି ପ୍ରମୁଖ ପରିବର୍ତ୍ତନ ଘରେ ଏକ ଭାବପ୍ରବଣ ପରିବେଶ ସୃଷ୍ଟି କରିପାରେ। ଆର୍ଥିକ ଦୃଷ୍ଟିରୁ ଆପଣ ଏକ ନୂତନ ଯୋଜନା ଆରମ୍ଭ କରିବା ପାଇଁ ଏକ ପୁରୁଣା ନିବେଶ କିମ୍ବା ଖର୍ଚ୍ଚ ସମାପ୍ତ କରିପାରନ୍ତି। ଏହା ସହିତ ଏକ ପୁରୁଣା ପ୍ରକଳ୍ପ କିମ୍ବା ଚାକିରି ସମାପ୍ତ ହୋଇପାରେ, କିନ୍ତୁ ଏହି ପରିବର୍ତ୍ତନ ଭବିଷ୍ୟତର ସୁଯୋଗ ପାଇଁ ପଥ ପ୍ରଶସ୍ତ କରିବ। ଯେଉଁମାନେ ଦୀର୍ଘ ସମୟ ଧରି ପରିବର୍ତ୍ତନର ଅପେକ୍ଷା କରିଥିଲେ, ସେମାନଙ୍କୁ ଏବେ ନିର୍ଣ୍ଣାୟକ ପଦକ୍ଷେପ ନେବାକୁ ପଡ଼ିପାରେ। ସ୍ଥାନାନ୍ତର କିମ୍ବା କାର୍ଯ୍ୟ ପଦ୍ଧତିରେ ପରିବର୍ତ୍ତନର ସୂଚନା ରହିଛି। ପ୍ରେମ ସମ୍ପର୍କରେ ଭାବପ୍ରବଣ ଦ୍ୱନ୍ଦ୍ୱ, ଦୂରତା କିମ୍ବା ଭାଙ୍ଗି ପଡ଼ିବା ସହିତ ଜଡ଼ିତ ପରିସ୍ଥିତି ସୃଷ୍ଟି ହୋଇପାରେ। କେତେ ଲୋକଙ୍କୁ ପୁରୁଣା ସମ୍ପର୍କରୁ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେବାକୁ ପଡ଼ିପାରେ। ବିବାହିତ ଦମ୍ପତିଙ୍କ ପାଇଁ ଏକ ନୂତନ ସ୍ତରର ବୁଝାମଣା ଦୀର୍ଘକାଳୀନ ସମସ୍ୟାର ସମାଧାନ କରିପାରେ। ଏହା ସହିତ ଏକ ଅନିୟମିତ ଦୈନନ୍ଦିନ କାର୍ଯ୍ୟରୁ ଦୂରେଇ ଯିବା ପାଇଁ ମଧ୍ୟ ଏହା ଏକ ଭଲ ସମୟ। ଏକ ସନ୍ତୁଳିତ ଖାଦ୍ୟ, ନିୟମିତ ନିଦ୍ରା ଏବଂ ଜୀବନଶୈଳୀରେ ଉନ୍ନତି ସ୍ଥାୟୀ ସ୍ୱାସ୍ଥ୍ୟ ଲାଭ ଆଣିପାରେ। ଆବଶ୍ୟକ ହେଲେ ଜଣେ ବିଶେଷଜ୍ଞ କିମ୍ବା ଚିକିତ୍ସକଙ୍କ ସହିତ ପରାମର୍ଶ କରନ୍ତୁ। ଏହା ଏକ ବ୍ୟସ୍ତବହୁଳ ଦିନ ହେବ। ଆପଣ ବ୍ୟକ୍ତିଗତ ଏବଂ ପାରିବାରିକ ବିଷୟଗୁଡ଼ିକ ବିଷୟରେ ଉତ୍ସାହୀ ଏବଂ ଉଜ୍ଜ୍ୱଳ ରହିବେ। ସମ୍ପର୍କରେ ପାର୍ଥକ୍ୟ ସମାଧାନ ପାଇଁ ପ୍ରୟାସ ସଫଳ ହେବ। ଛାତ୍ରମାନେ ସାକ୍ଷାତକାର କିମ୍ବା କ୍ୟାରିୟର ସମ୍ବନ୍ଧୀୟ ପରୀକ୍ଷା ପାଇଁ ପ୍ରସ୍ତୁତି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ଶୀଘ୍ର କିମ୍ବା ଭାବପ୍ରବଣ ନିଷ୍ପତ୍ତି ନେବାରୁ ଦୂରେଇ ରହିବା ଉଚିତ। ବର୍ତ୍ତମାନର ବ୍ୟବସାୟିକ କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଅନ୍ତୁ। ଭଲ ସୁଯୋଗ ଆସିପାରେ। ସହଭାଗିତା କ୍ଷେତ୍ରରେ ଅତୀତର ନକାରାତ୍ମକ ସମସ୍ୟାଗୁଡ଼ିକୁ ଅଣଦେଖା କରନ୍ତୁ ଏବଂ ହାତକୁ ଥିବା କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଟଙ୍କା ଧାର ଦେବା କିମ୍ବା ଧାର ନେବା କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଚାକିରି କରୁଥିବା ଲୋକମାନେ ଅଧିକ କାର୍ଯ୍ୟଭାରର ସମ୍ମୁଖୀନ ହେବେ। ଆପଣଙ୍କର ଚିନ୍ତା ଦୂର ହୋଇଯିବ। କେବଳ କିଛି ସମୟ ପାଇଁ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କର ସମସ୍ତ ସ୍ୱପ୍ନ ସତ୍ୟ ହେବ ଏବଂ ଆପଣଙ୍କ ଜୀବନର ପ୍ରକୃତ ଆଶୀର୍ବାଦ। ତେବେ ଆପଣ ଅନୁଭବ କରିବେ ଯେ ଏହା କେବଳ ଏକ ସାଧାରଣ ରାଶିଫଳ ଭବିଷ୍ୟବାଣୀ ନୁହେଁ, ବରଂ ଏକ ପରିବର୍ତ୍ତନର କାହାଣୀ। ସୃଷ୍ଟିକର୍ତ୍ତା ଆପଣଙ୍କ ଭାଗ୍ୟର ଫୁଲଗୁଡ଼ିକୁ ଖୋଲିବାକୁ ଆରମ୍ଭ କରୁଛନ୍ତି। ଯେଉଁଠାରେ ଆପଣ ଥରେ ଅପେକ୍ଷା କରିଥିଲେ, ସେଠାରେ ସୁଯୋଗ ଆସିବ। ବିଶ୍ୱାସ ସନ୍ଦେହକୁ ବଦଳାଇବ। ତଥାପି ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବା ପୂର୍ବରୁ ଆପଣଙ୍କ ଆଭ୍ୟନ୍ତରୀଣ ସ୍ୱଭାବ ପରିବର୍ତ୍ତନ ହେବା ଆବଶ୍ୟକ। ଯଦି ଆପଣ ଭୟ, ଅନୁତାପ ଏବଂ ହତାଶାରେ ଲାଗି ରୁହନ୍ତି, ତେବେ ନୂତନ ସୌଭାଗ୍ୟ ଆପଣଙ୍କ ଜୀବନରେ ସ୍ଥାନ ପାଇପାରିବ ନାହିଁ। ତେଣୁ ଏହି ମୁହୂର୍ତ୍ତରେ ଏକ ସଂକଳ୍ପ ନିଅନ୍ତୁ, ମୁଁ ମୋର ଅତୀତକୁ ସମ୍ମାନ କରେ, କିନ୍ତୁ ମୁଁ ମୋର ଭବିଷ୍ୟତକୁ ଏଥିରେ ସମର୍ପଣ କରେ ନାହିଁ। ଏହି ମୁହୂର୍ତ୍ତରେ ଆପଣଙ୍କ ପାଇଁ ଏକ ନୂତନ ଯାତ୍ରା ଆରମ୍ଭ ହୁଏ। ଆଧ୍ୟାତ୍ମିକ ସଂକେତ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଆଗାମୀ ସମୟ ଅପ୍ରତ୍ୟାଶିତ ଶୁଭ ଘଟଣା ଆଣିପାରେ, ଯେପରିକି ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟର ହଠାତ୍ ବାସ୍ତବିକରଣ, ସ୍ପଷ୍ଟ କାରଣ ବିନା ହାଲୁକାତର ଭାବନା କିମ୍ବା ଆପଣ ଥରେ ଆଶା କରିଥିବା ବ୍ୟକ୍ତିଙ୍କ ପୁନରାଗମନ। ଏହି ପ୍ରତ୍ୟେକ ଘଟଣା ଆପଣଙ୍କୁ ମନେ ପକାଇବ ଯେ ସମୟ ପରିବର୍ତ୍ତନ ହେବା ସହିତ ପରିସ୍ଥିତି ମଧ୍ୟ ପରିବର୍ତ୍ତନ ହୁଏ। ଅନ୍ୟମାନଙ୍କ ମତାମତ ଯୋଗୁଁ ବର୍ଷ ବର୍ଷ ଧରି ଆପଣ ଯେଉଁ ଅନ୍ତର୍ନିହିତ ଶକ୍ତିକୁ ଦମନ କରିଥିଲେ, ତାହାକୁ ଚିହ୍ନନ୍ତୁ। ଆପଣ ଏପରି ଜଣେ ବ୍ୟକ୍ତି ଯିଏ ପରିସ୍ଥିତି ସହିତ ସଂଘର୍ଷ କରିବା ପରିବର୍ତ୍ତେ ପରିବର୍ତ୍ତନକୁ ଗ୍ରହଣ କରନ୍ତି ଏବଂ ଆଗକୁ ବଢ଼ନ୍ତି। ଏହା ହେଉଛି ଆପଣଙ୍କର ପ୍ରକୃତ ପରିଚୟ ଏବଂ ଏହା ବର୍ତ୍ତମାନ ଆପଣଙ୍କର ଭାଗ୍ୟକୁ ଏକ ନୂତନ ଦିଗନ୍ତ ଆଡ଼କୁ ଠେଲି ଦେଉଛି। ଆପଣଙ୍କର ଜ୍ଞାନ ଉତ୍କୃଷ୍ଟ ଫଳାଫଳ ପ୍ରଦାନ କରିବ ଏବଂ ଆପଣ ଆପଣଙ୍କର କ୍ୟାରିୟରରେ ଏପରି ସୁଯୋଗ ପାଇପାରିବେ, ଯାହା ଭବିଷ୍ୟତ ପାଇଁ ଏକ ଦୃଢ଼ ମୂଳଦୁଆ ପକାଇବ। ଆପଣଙ୍କ ପରିବାର ମଧ୍ୟରେ ଧୀରେ ଧୀରେ ବିଶ୍ୱାସ ପୁନଃ ସ୍ଥାପିତ ହେବ ଏବଂ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ସର୍ବୋପରି, ଆପଣ ନିଜ ବିଷୟରେ ବହୁତ କମ୍ ଅଧିକ ସକାରାତ୍ମକ ଅନୁଭବ କରିବେ ଏବଂ ଏହା ହେଉଛି ସୌଭାଗ୍ୟର ପ୍ରକୃତ ଉତ୍ସ। ଯଦି ଆପଣ ଦୁନିଆକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣଙ୍କର ମାନସିକତାକୁ ପରିବର୍ତ୍ତନ କରିବା ଆରମ୍ଭ କରନ୍ତୁ। ଅପମାନକୁ ଆପଣଙ୍କର ପରିଚୟ ପରିଭାଷିତ କରିବାକୁ ଦିଅନ୍ତୁ ନାହିଁ କିମ୍ବା ବିଫଳତାକୁ ଆପଣଙ୍କ ଯାତ୍ରାର ଶେଷ ଭାବରେ ଦେଖନ୍ତୁ ନାହିଁ। ଯଦି ଆପଣ ଏକାକୀ ଅନୁଭବ କରନ୍ତି, ତେବେ ନିରାଶ ହୁଅନ୍ତୁ ନାହିଁ। ମନେ ରଖନ୍ତୁ ଯେ ପ୍ରତ୍ୟେକ ରାତି ପରେ ଏକ ସକାଳ ଆସେ। ପ୍ରତ୍ୟେକ ଅପେକ୍ଷାର ସମୟ ଏକ ଉତ୍ତର ଆଡ଼କୁ ନେଇଯାଏ ଏବଂ ପ୍ରତ୍ୟେକ ନିଷ୍ଠାପର ପ୍ରୟାସ ଏହାର ସଠିକ ମୁହୂର୍ତ୍ତ ପାଏ। ପ୍ରକ୍ରିୟାରେ ବିଶ୍ୱାସ କରନ୍ତୁ, ସୁଯୋଗ ଗୁଡ଼ିକୁ ଚିହ୍ନନ୍ତୁ ଏବଂ ସମ୍ପୂର୍ଣ୍ଣ ସମର୍ପଣ ସହିତ ଆପଣଙ୍କର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ, କାରଣ ସ୍ଥାୟୀ ପରିବର୍ତ୍ତନ ବିଶ୍ୱାସ ଏବଂ ସଠିକ ସମୟରେ ନିର୍ଭର କରେ। ଯଦି ଆପଣ ଏହି ବାର୍ତ୍ତାକୁ ପ୍ରକୃତରେ ବୁଝିଛନ୍ତି ଏବଂ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ପାଇଁ ପ୍ରୟାସ କରିବାକୁ ପ୍ରସ୍ତୁତ ଅଛନ୍ତି, ତେବେ ଦୟାକରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁ ଶିବଶଙ୍କର ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାଥ ଦେବେ ଏବଂ ଆପଣଙ୍କ ପଥରେ ଆସୁଥିବା ବାଧାବିଘ୍ନ ଗୁଡ଼ିକୁ ଫୁଲରେ ପରିଣତ କରିଦେବେ ଏବଂ ଆପଣଙ୍କୁ ସଫଳତାର ଶିଖରରେ ପହଞ୍ଚିବାକୁ କେହି ବି ଅଟକାଇ ପାରିବେ ନାହିଁ।